କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚୁନାଗଡ଼ ପଛରେ ଥିବା ହଳେର ଚୋରରେ ଶନିବାର ବନ୍ୟା ପାଣି ଆସି ପୁଣି ଥରେ ଆପ୍ରୋଚ୍ ପୋଲକୁ ଧୋଇ ନେଇଛି। ଫଳରେ ଧର୍ମଗଡ଼ରୁ ଚୁନାଗଡ଼ ମୁଖ୍ୟ ରାସ୍ତାରେ ଯାନବାହନ ସାଙ୍ଗକୁ ଲୋକେ ଯାତାୟାତରେ ବାଧା ଉପୁଜିଛି। ଏହି ରାସ୍ତାର ପୋଲ ଗତ 12 ତାରିଖ ଦିନ ଧୋଇ ହୋଇଥିବା ଲଗାଣ ବର୍ଷାରେ ହାଳେର ଚୋର ଆପ୍ରୋଚ୍ ପୋଲ ଧୋଇ ହୋଇଯାଇଥିଲା, ଯାହାଦ୍ୱାରା 4 ଦିନ ଧରି ଲୋକେ ଯାତାୟାତ କରିପାରିନଥିଲେ। ଧର୍ମଗଡ଼ରୁ ଚୁନାଗଡ଼ ଜାତୀୟ ରାଜପଥ 130ରେ ହୋଇଥିବା ବେଳେ ଲୋକେ ଧୋଇ ହୋଇଯାଇଥିବା ପୋଲରେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି 4 ଦିନ ପରେ ସେଠାରେ ଏକ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ଗତ 16 ତାରିଖରେ ଅସ୍ଥାୟୀ ପୋଲ ନିର୍ମାଣ ପରେ ଯାତାୟାତରେ ସୁଧାର ଆସିଥିଲା, ହେଲେ ଏହାର 7 ଦିନରେ ପୁଣି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଗତ 2 ଦିନର ଲଗାଣ ବର୍ଷାରେ ହଳେଚୋରରେ ପାଣି ବଢ଼ିବାରୁ ଆପ୍ରୋଚ୍ ପୋଲ ଧୋଇ ହୋଇଯାଇଛି। ଏପଟେ ମନମୁଖୀ କାମ ଚାଲୁଥିବା ଯୋଗୁଁ ନୂତନ ପୋଲ କାମ ବିଳମ୍ବ ହୋଇ ଅଧା ପନ୍ତରିଆ ଅବସ୍ଥାରେ ରହିଛି, ଯାହାଫଳରେ ଲୋକେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାସହିତ ଛତିଶଗଡ଼ ସୀମାନ୍ତରେ ଥିବା ବିଭିନ୍ନ ଗ୍ରାମକୁ ସଂଯୋଗ ହୋଇପାରୁନଥିବାରୁ ଲୋକେ ନାହିଁ ନଥିବା ହୀନସ୍ଥା ହେବାକୁ ପଡ଼ୁଛି। ସ୍ଥାନୀୟ ଲୋକେ କହିବା ଅନୁସାରେ ନିମ୍ନମାନର କାମ ଚାଲିଥିବା ସହ ମନମୁଖୀ କାର୍ଯ୍ୟ ହେଉଥିବା ଯୋଗୁଁ ସାଧାରଣ ଜନତାଙ୍କୁ ହଇରାଣ ହରକତ ହେବାକୁ ପଡ଼ୁଛି। ଏଣୁ ତୁରନ୍ତ ଏହାର ସମାଧାନ କରାନଗଲେ ଲୋକେ ରାଜରାସ୍ତାକୁ ଓହ୍ଲାଇ ଧାରଣାରେ ବସିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଆପଣ ପରିଚୟ? ମୋ ନାଁ ହେଉଛି ନିରଞ୍ଜନ ବିହାରୀ, ଗ୍ରାମ ସର୍ଦ୍ଦାପୁର, ପୋଷ୍ଟ ଫରିପଦ, ଭାୟା ଧର୍ମଗଡ଼। ଆଚ୍ଛା, ଇଆଡ଼େ ଆପଣ କେନ୍ ଆଡ଼େ ଆସିଥିଲେ ଆଜ୍ଞା? ମୁଁ ଇଆଡ଼େ ଜୁନାଗଡ଼ ଯିବା ଲାଗି ଆସିଥିଲି ଆଜ୍ଞା। ଦେଖୁଛେ ଯେ ରାଜରାସ୍ତାଟା ବହୁତ ହନ୍ତସନ୍ତ ହୋଇଯାଇଛି। ଆମର ମଣ୍ଡାକୁଡ଼ା ବସୁଲ ହାଲିର ଯୋଡ଼ଟା ଭାଙ୍ଗି ରାସ୍ତା ଉପରେ ପାଣି ଯାଉଛି, ଯାହାର ଫଳରେ ଆଜ୍ଞା ଯାତାୟାତ କରିବାରେ ଭାରି ଅସୁବିଧା ହେଉଛି। ଦେଖନ୍, ଧର୍ମଗଡ଼ ମେଡ଼ିକାଲରେ ଆଜ୍ଞା ଏକରେ ଡକ୍ଟର ଭଲ ଡକ୍ଟର ନାହିଁ, ଦୁଇରେ ହେଉଛି ପ୍ରସୂତି ମହିଳା ଯଦି ଆଜ୍ଞା ଧର୍ମଗଡ଼ ଆସିଲେ ଡାଇରେକ୍ଟ ଭବାନୀପାଟନା ସେମାନଙ୍କେ ରେଫର କରୁଛନ୍, ତ ଭବାନୀପାଟନା ଯିବା ଲାଗି ଆଜ୍ଞା ବହୁତ ଅସୁବିଧା ହେଉଛି ରାସ୍ତାରେ। ତ ନିମ୍ନମାନର କାମ ହେଉଛି ଏ ରାସ୍ତା ପାଇଁ ଆଜ୍ଞା ମନ୍ତ୍ରୀ ଯନ୍ତ୍ରୀମାନେ ବି କିଛି ଗୋଟେ ତାଙ୍କର ପ୍ରତି ପ୍ରତିକ୍ରିୟା ନେବାର କଥା, ତେଣୁକରି ବହୁତ ଅସୁବିଧା ହେଉଛି ଏ ରାସ୍ତାକୁ ଅତି ଶୀଘ୍ର କମ୍ପାନୀ କିମ୍ବା ଠିକାଦାର ବି ଅତି ଶୀଘ୍ର ନିର୍ମାଣ କରିକରି ଯାତାୟାତ ପବ୍ଲିକ ପାଇଁ ସୁବିଧା କରିବାର କଥା। ଆମେ ଆସି ପହଞ୍ଚିଛୁ ବଡ଼ବସୁଲର ହାଲେଜର ପାଖରେ। ଦୀର୍ଘ ଦିନରୁ ହାଲେଜର ରାସ୍ତା, ଏଇ ରାସ୍ତା ତିଆରି ହେବା ପରେ, NH ରାସ୍ତା ତିଆରି ହେବା ପରେ ବି ଏମିତି ଲୋକଙ୍କୁ ବେଶୀ ହଇରାଣ କରୁଥିଲା। ଆଜି ବି NH ରାସ୍ତା ହେଲା ସିନା, କିନ୍ତୁ କିଛି କାମକୁ ଦେଲାନି। ଲୋକଙ୍କର ଅଭିଯୋଗ ହେଉଛି ଯେ ଏଇଠି ନିମ୍ନମାନର କାମ ହେଉଛି, ନାମକୁ ମାତ୍ର ଏଇଠି କାମଚଳା ହିସାବରେ ପିଚୁ ପଡ଼ୁଛି, ଆଉ ଯେତେବେଳେ ବର୍ଷା ଆସିଲେ ଭାଙ୍ଗି ଯାଉଛି। ଏହା ପୂର୍ବରୁ ଇନ୍ଦ୍ରାବତୀ ନଦୀରୁ ବି ଯଦି ପାଣି ଛାଡ଼ିଲେ ଆମର ଯେଉଁ ହାତୀ ନଦୀ ଅଛି, ବାରମ୍ବାର ଲୋକକୁ ହଇରାଣ କରିଥିଲା। ଦୀର୍ଘ ବର୍ଷ ବର୍ଷ ଧରି ଲୋକେ ବେଶୀ ହଇରାଣରେ ପଡ଼ୁଥିଲେ। ଏଇଟାକୁ ହାଲେଜୋରକୁ ହାତୀ ନଦୀର ତାର ସାନ ଭାଇ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ବି ଆଜି ଲୋକଙ୍କୁ ହଇରାଣ କରି ବସିଛି ଧର୍ମଗଡ଼ ଲୋକମାନଙ୍କୁ। ଧର୍ମଗଡ଼ରୁ ଯଦି ହସ୍ପିଟାଲକୁ ଯିବାକୁ ହେଲେ ମୁଖ୍ୟ ହସ୍ପିଟାଲ ଭବାନୀପାଟନା ପଡ଼େ, ହେଲେ ଏଇଠି ଆଜି ବର୍ତ୍ତମାନ ବର୍ଷା ମାସ ଚାଲିଛି। ବର୍ଷା ମାସରେ ଲୋକେ ଡାଇରିଆ କିମ୍ବା କୌଣସି ଗର୍ଭବତୀ ପ୍ରସୂତିକୁ ଯଦି ଲୋକେ ଯଦି ହସ୍ପିଟାଲ ନେବାକୁ ଗଲେ କୌଣସି ସୁବିଧା ପାଇପାରିବେନି, କିମ୍ବା ଆମ୍ବୁଲାନ୍ସ ଯାଇପାରିବନି, ଯାହାଫଳରେ ରୋଗୀ ବହୁତ କ୍ଷତିଗ୍ରସ୍ତ ହେବାକୁ ପଡ଼ିବ। ତେଣୁ ଲୋକଙ୍କର ପ୍ରତିକ୍ରିୟା ହେଉଛି, ଲୋକଙ୍କର କଥା ହେଉଛି ରହୁଛି ଯେ ଏହାକୁ ଯଥାଶୀଘ୍ର ଭଲ ଭାବରେ ତିଆରି କରି ଯୁଦ୍ଧକାଳୀନ ଭିତରେ ରାସ୍ତା ଯଦି ନିର୍ମାଣ ନ କଲେ ଆଗାମୀ ଦିନରେ ଏଇଠିକାର ବାସିନ୍ଦା ରାଜରାସ୍ତାରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମୁଁ ପେଲ୍ଲା ଦୁର୍ଗା, କଳାହାଣ୍ଡି ଜିଲ୍ଲାର ପ୍ରତିନିଧି, ସକାଳ ଖବର।